ଅର୍ଗସ ନ୍ୟୁଜ ପ୍ରଥମରୁ ଏହାର ପର୍ଦ୍ଦାଫାସ କରାଇଥିଲା। ପ୍ରଥମରୁ ରାକ୍ଷୀ ସାବନ୍ତ କୋଭଳି ଭାବେ ପ୍ରଚାର କରିଛି, ରୋଗ ଠିକ ହେଇଯିବ, ବଡ ବଡ ରୋଗର ନିରାକରଣ କରିବେ ଏଇ ପାଦ୍ରୀ, ତ ଏସବୁ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ଲୋକ ତାଙ୍କମାନଙ୍କ ପାଖକୁ ଗଲେ। ଲୋକ ଯାଇକି ସେଠି ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କର ଆୟୋଜକ ମାନେ ନିଜେ ମାନୁଛନ୍ତି, କିଏ 25,000 ଟଙ୍କା କିଏ 50,000 ଟଙ୍କା ଦେଇଛନ୍, ସେସବୁ ବୁଡ଼ିଗଲାନ, ଏବେ ସେସବୁ ଆମେ ତମକୁ ଦେଇପାରିବୁନୁ। ଆଉ ଯୋଉମାନଙ୍କୁ ଆପଣ ଦେଇଛନ୍ତି ସେମାନେ ଖାଇକି ଅଲରେଡି ପଳେଇଗଲେଣି। ୟା ରିଗାର୍ଡିଂ କମ୍ପ୍ଲେନ୍ ବି ପୁଲିସ ଷ୍ଟେସନରେ ଫାଇଲ ହେଇଛି, ପୁଲିସ କମ୍ପ୍ଲେନ୍ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କଲାନି କାହିଁକି? ଏଇଟା କଣ ଫ୍ରଡ୍ ନୁହଁ? ଟଙ୍କା ଆସିକିରି ଗରିବ ଲୋକଙ୍କର ଟଙ୍କା ଖାଇଦେଇକି ପଳଉଛି, ରାଜ୍ୟ ସରକାର କଣ ଦେଖୁନି? ଯେଭଳି ଚିଟ୍ଫଣ୍ଡ ସ୍କ୍ୟାମ୍ ହେଲା, ସେଇଭଳି ଏ ଟାଇପ୍ ର ଗୋଟେ ସ୍କ୍ୟାମ୍ କରୁଛନ୍ତି ରାଜ୍ୟ ସରକାର ନିଜର ତନ୍ତ୍ରକୁ ପ୍ରୟୋଗ କରିକି। ଆଉ ଏମାନଙ୍କ ଏଗେନଷ୍ଟରେ କୌଣସି ଏକ୍ସନ ନେଉନାହାନ୍ତି, ସେଇଟା ବହୁତ ଦୁଃଖର ଘଟଣା। 420 ଅଫ ଆଇପିସି ର ଟୋଟାଲି ଏମାନେ ଆଟ୍ରାକ୍ଟ କରୁଛନ୍ତି, କନ୍ଭେନର କୋ କନ୍ଭେନର ଯୋଉମାନେ ପୋଲିସ ଷ୍ଟେସନରେ ଲେଖିକି ଦେଇଥିଲେ କି ଏଭଳି ଆୟୋଜନ ଆମେ କରୁଛୁ, ଦୁଇ ଜଣ ସେଠିର ଲୋକାଲ ବଲାଙ୍ଗୀର ଦୁଇ ଜଣ ପର୍ସନ ଥିଲେ, ପ୍ଲସ ଏ ଲେଡି ନିଜର ଷ୍ଟେଟମେଣ୍ଟ ଦଉଛନ୍ତି, ସିଏ ନିଜେ କନଫେସ କରୁଛନ୍ତି କି ଆମେ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ସେ କାର୍ଯ୍ୟକ୍ରମରେ ଆପଣ ରେଜିଷ୍ଟ୍ରେସନ ପାଇଁ ଯେତିକି ଟଙ୍କା ଦେଇଥିଲେ କିମ୍ବା ଅନ୍ୟ କୌଣସି ବାବଦକୁ ଯାହା ଟଙ୍କା ଦେଇଥିଲେ ସେସବୁ ବଜିନ୍ଦର ଏବଂ ତାଙ୍କ ଟିମ୍ ଧରିକି ପଳେଇଛନ୍ତି, ଆଉ ସେ ଟଙ୍କା ଆପଣ ଆମଠୁ କ୍ଲେମ କରନ୍ତୁ ନାହିଁ, ସେମାନେ ହିଁ ସେଥିପାଇଁ ଦାୟୀ। ତ ଏଇଟା ଟୋଟାଲ ଗୋଟେ ଲିଙ୍କ, ଏମାନେ ଏ ଲିଙ୍କ କୁ ଆରାମସେ ଏଷ୍ଟାବ୍ଲିଶ କରିଦେଇପାରିବ ବଲାଙ୍ଗୀର ପୁଲିସ। ବହୁତ ବଡ ବଡ କେସ୍ରେ ବହୁତ ବଡ ବଡ ସେମାନେ କାମ କରନ୍ତି, ତ ଏଇଟା ଗୋଟେ ବହୁତ ଛୋଟିଆ କେସ୍। ଆମର ମେଡିସିନ ଆକ୍ଟ ଯୋଉଟାରେ ସେମାନେ ଦେଖେଇଲେ କି କହିଲେ ଆମେ ତମର କ୍ୟାନ୍ସର ଠିକ କରିଦେବୁ, ଚାଲିନ ପାରୁଥିବା ଲୋକ ଚାଲିପାରିବ, ଛୁଇଁଲେ ବଜିନ୍ଦର ସିଂ ଛୁଇଁଲେ ଚାଲିପାରିବ। ଏବଂ ମହାରାଷ୍ଟ୍ରରୁ ଗୋଟେ ଲୋକ ଆସିଥିଲେ, ମୁଁ ସେଇଠି ଖବର ପାଇଥିଲି, ମହାରାଷ୍ଟ୍ରରୁ ଗୋଟେ ଅନ୍ଧ ଆସିଥିଲା, ଅନ୍ଧ ମଧ୍ୟ ସିଏ ତା ଆଖିରେ ପାଣି ଲଗାଇଲା ପରେ ସିଏ ଦେଖିବାରେ ଲାଗିଲା, ଟିକେ ଜଳ ଜଳ ତାକୁ ଦେଖାଗଲା, ଆଉ ଦେଖିଲା ପରେ ତାକୁ ପ୍ରଥମେ ଈସା ମସିହ ପ୍ରଥମେ ଦେଖାଗଲେ, ତାପରେ ଆଉ ଜଣେ ପଙ୍ଗୁ ଆସିଥିଲା ସିଏ ମଧ୍ୟ ଚାଲିବାରେ ଲାଗିଲା। ଏଭଳି ଯୋଉ ପୁରା ଭିଡିଓ ରେକର୍ଡେଡ୍ ଏଭିଡେନ୍ସ ଅଛି, ଏସବୁକୁ ଧରିକି ପୋଲିସ ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନେଇପାରିବ। 420 ର କେସ୍ ଏଇଠି ଆସିବ, ଟୋଟାଲ ଭାୟୋଲେସନ, ଏଇଠି ପୋଲିସ ସବୁ ଜାଣିଛି କି ସିଏ କୋଉ ହିସାବରେ ସେକ୍ସନ ଲଗେଇକିରି କେସ୍ କରିଦେଇପାରିବ।